ଆପଣମାନେ ଭାବୁଛନ୍ତି କି ପିଲାଟିକୁ ଯେଉଁ ବାଇକ୍ରେ ବସାଉଛନ୍ତି ସେ କିଏ, ସେ କ'ଣ ପାଇଁ ତାକୁ ବସାଉଛନ୍ତି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ଅପରାହ୍ନ 4:30ରୁ 5ଟା ଟାଇମ୍ ମଧ୍ୟରେ ସୁବର୍ଣ୍ଣରେଖା ପୋଲ ଉପରୁ ସେ ପିଲାଟି ନଈକୁ ଡେଇଁ ପଡ଼ିଥିଲା, ଯାହାଫଳରେ ଆମ ପାଖରେ ଥିବା ଭାଇମାନେ ସେଇ ବାଲିବୁହା ନୌକାରେ ତାଙ୍କୁ ଉଦ୍ଧାର। ଏ ଘଟଣାଟି ସୁବର୍ଣ୍ଣରେଖା ନଦୀ ବସ୍ତି ଗ୍ରାମ ପଞ୍ଚାୟତର ଘଟଣାଟା ଘଟିଛି। ତାକୁ ଉଦ୍ଧାର କରିଥିଲେ। ଦେଖିପାରୁଥିବେ ସେ ନୌକାରେ ସେ ତାକୁ ରଖିଛନ୍ତି। ଆଉ କେତେ ଲୋକ ଆସିଛନ୍ତି ଦେଖିବା ପାଇଁ, କେତେ ଭିଡ଼ ହୋଇଛି। ସେ ପିଲାଟି ହୋଣ୍ଡା ସୋରୁମ୍ରେ କାମ କରୁଛି ବୋଲି ଜଣାପଡ଼ିଛି। ଆଉ ସେ ପିଲାଟି କାହିଁକି ଡେଇଁଛି ଆମେ ଏତେ ପର୍ଯ୍ୟନ୍ତ ଜାଣିନୁ। ତା'ର ସେ ଏବେ ହୋସ୍ରେ ନାହିଁ, ତା'ର ଦେହ ବହୁତ ଖରାପ ଅଛି। ତାକୁ ଦେଖିପାରୁଥିବେ ସେ କେମିତି ନୌକାରେ ଉଠାଇବା ପାଇଁ ସବୁ ଭାଇମାନେ ଯାଉଛନ୍ତି। ଦେଖିପାରୁଥିବେ 4-5 ଜଣ ମିଶି ତାକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଗଲେ ତାକୁ ଉଠାଇବା ପାଇଁ ଚେଷ୍ଟା କଲେ, ଉଠାଇ ଆସି ତାକୁ ଉପରକୁ ନେଇ ଆସିଲେ। ସେ ଭାଇଟିକୁ ଉପରକୁ ନେଇ ଆସିଲେ। ଦେଖିପାରୁଥିବେ 4 ଜଣ ଭାଇ ତାକୁ ଧରି ଉପରକୁ ନେଇ ଆସୁଛନ୍ତି। ସେ 4 ଜଣ ଭାଇ ତାଙ୍କୁ ବାଇକ୍ରେ ମେଡ଼ିକାଲ ନେଇଯିବେ ବୋଲି ତାକୁ ଧରି ତାକୁ ବାଇକ୍ରେ ବସିବା ପାଇଁ ଚେଷ୍ଟା କରିଥିଲେ। ବାଇକ୍ରେ ବସିଯାଇଛି। ବାଇକ୍ରେ ବସି ସାରିଲା ପରେ ତାକୁ ମେଡ଼ିକାଲ ନେଇଯିବେ। ଭଗବାନଙ୍କ ଦୟାରୁ ଯେମିତି ତା'ର କିଛି ଅସୁବିଧା ନ ହେବ, ଭଲରେ ଠିକ୍ ହେଇଥାଉ। ରହିଲି, ଜୟ ଜଗନ୍ନାଥ।